ତାର୍କିକ ଦିନ କରିବୁ ଆମ ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ମୁଁ ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି ୟାସୁର ଏବଂ ଆମର ଯୁବକ ସଭାପତି ଲେଙ୍କା, ସେବା ଦଳ ଜ୍ଞାନ ସମସ୍ତେ ଆମେ ଯାଉଛୁ ହଜାର ହଜାର ସଂଖ୍ୟାରେ। ସେଦିନ ଆମର ପୁରୁଣା ନେତା ଏବଂ ଆଗରୁ ଚିଫ୍ ହୁଇପ୍ ଥିଲେ, ବିଧାୟକ ଥିଲେ ସତ୍ୟଭୂଷଣ ସାହୁ କ୍ୟାଣ୍ଡିଡେଟ୍ ଆମର ହେଇଛନ୍ତି, ତାଙ୍କୁ ଆମେ ନେବୁ, ନମିନେସନ୍ କରେଇବୁ ଏବଂ ଆମେ ସ୍ଥିର କରିଛୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ରହିକି ତାଙ୍କୁ ଜିତେଇବୁ। 17 ତାରିଖରେ।